ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଣାମ। ଗୋଟିଏ ସ୍ୱାମୀର କାର୍ଯ୍ୟକଳାପ ଉପରେ ଭିଡ଼ିଓଟି ଅପଲୋଡ଼ କରିଛି, ଏହାକୁ ନିଶ୍ଚୟ ଦେଖିବେ। କାହିଁକିନା ଗୋଟିଏ ପରିବାରରେ ପ୍ରଥମ ବାପା ମା ଓ ତାଙ୍କର ପୁଅ ଝିଅ। ପୁଅ ଘରର ଦାୟିତ୍ୱ ତୁଲାଏ। ଯେତେବେଳେ ସେ ଗୋଟିଏ ସ୍ତ୍ରୀର ସ୍ୱାମୀ ହୁଏ, ତାର ଦାୟିତ୍ୱ ବହୁତ ବଢ଼ିଯାଏ। ସେ ସ୍ୱାମୀ ହେବାର କର୍ତ୍ତବ୍ୟ କରେ, ଯେଉଁ କର୍ତ୍ତବ୍ୟ ବା କାର୍ଯ୍ୟକଳାପ ଯାହାକି ଉତ୍ତମ ସ୍ୱାମୀ ହେବାର ମର୍ଯ୍ୟାଦା ଲାଭ କରେ। କ'ଣ କ'ଣ କଲେ ଭଲ ସ୍ୱାମୀଟିଏ ହୋଇପାରିବ ବା ଉତ୍ତମ ପୁତ୍ରଟିଏ ହୋଇପାରିବ? ଉତ୍ତମ ସ୍ୱାମୀ ସତ୍ୟ, ନିଷ୍ଠା, ଦୟା, ଧର୍ମ, ଚତୁର୍ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତି ହୋଇଥିବା ଦରକାର। ଉତ୍ତମ ସ୍ୱାମୀ ଉତ୍ତମ ଚରିତ୍ର, ବାକ୍ ସଂଯମତା ଅବଲମ୍ବନ କରିବା ଉଚିତ। ସର୍ବଦା ଗୃହର କୌଣସି ସମସ୍ୟାକୁ ନିଜ ପତ୍ନୀ ସହିତ ମିଶି ଆଲୋଚନା କରି ନିଷ୍ପତ୍ତି ନେବା ଦରକାର। ପରିବାରର ଗୁରୁଜନମାନଙ୍କୁ ସମ୍ମାନ ଦେବା ଓ ପିତାମାତାକୁ ଭକ୍ତି କରିବା ଓ ପରିବାରର କଥା ବାହାରେ ପ୍ରକାଶ ନ କରିବା। ଆତ୍ମୀୟ ସ୍ୱଜନମାନଙ୍କୁ ସୁଖ ଦୁଃଖରେ ଭାଗିଦାର ହେବା ଓ ସର୍ବଦା ମିଷ୍ଟଭାଷୀ ହେବା, ଏହାଦ୍ୱାରା ଆତ୍ମସମ୍ମାନ ବୃଦ୍ଧି ପାଇଥାଏ। ପରିବାରର ଦାୟିତ୍ୱ ଧୈର୍ଯ୍ୟର ସହ ତୁଲାଇବା, ପରିବାରର ଯେକୌଣସି ସମସ୍ୟାକୁ ସୁବିଚାର କରି ସୁମତାମତ ପୋଷଣ କରିବା, ନିଜ ପତ୍ନୀ ଓ ପିଲାମାନଙ୍କ ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟ ତୁଲାଇବା, ପିଲା ଓ ପତ୍ନୀକୁ ସ୍ନେହ ଆଦର କରିବା, ନିଜର ବହୁମୂଲ୍ୟ ସମୟରୁ ଅଳ୍ପ ସମୟ ବାହାର କରି ନିଜ ପରିବାରର ସମସ୍ତ ବ୍ୟକ୍ତିଙ୍କ ସହିତ ହସ ଖୁସିରେ କାଟିବା, ନିଜ ଦାୟିତ୍ୱ ନିଜ କର୍ମ ପ୍ରତି ସର୍ବଦା ସଚେତନ ରହିବା, ପରିବାରର କୌଣସି ବ୍ୟକ୍ତି ମନରେ ଆଘାତ ନ ଦେଇ ପରିବାରକୁ ସର୍ବଦା ଖୁସି ରଖିବା, ନିଜ ପରିବାରରେ ଥିବା ସ୍ତ୍ରୀ ଓ ପିଲାଛୁଆଙ୍କ କଥାକୁ ସମ୍ମାନ ଦେବା ଓ ବିଚାର କରି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବା, ପିଲାମାନଙ୍କ ଜନ୍ମ ଉତ୍ସବ ପାଳନ କରିବା, କେତୋଟି ଭଲ ଦିନ ବାହାର କରି ପତ୍ନୀକୁ ଉପହାର ଦେବା। ପତି ପତ୍ନୀ ଉଭୟ ପରିପୂରକ, ତେଣୁ ପତ୍ନୀ ସହିତ ଗୃହ କାର୍ଯ୍ୟରେ ଅବସର ସମୟରେ ଯୋଗ ଦେବା, ନିଜ ପରିବାରରେ ପିତାମାତା କିପରି ତାଙ୍କ ସଂସାରକୁ ଚଳାଉଛନ୍ତି ତାକୁ ଅନୁକରଣ କରି ନିଜେ ପରିବର୍ତ୍ତନଶୀଳ ହେବା ଓ ଅନୁକରଣ କରିବା।